ଥଣ୍ଡା ପାଗରେ ମନ ଖୋଲାବୁଲା, ବଣଭୋଜି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା, ପରିବାର ସାଙ୍ଗମାନଙ୍କ ସହ କିଛି ଅଭୁଲା ସ୍ମୃତି ସାଉଣ୍ଟିବା, ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି ପ୍ରସିଦ୍ଧ ଦୈବୀ ପୀଠ ମା ନାରାୟଣୀ ପୀଠ, ଯାହାକି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାରେ ଥିବା ଭାଲେରୀ ପାହାଡ଼ ଉପରେ ଅବସ୍ଥିତ। ଭାଲେରୀ ବାସିନୀ ମାଆଙ୍କୁ ନାରାୟଣୀ ଭାବେ ଲୋକେ ଜାଣନ୍ତି। ଏହା ଏକ ତନ୍ତ୍ରପୀଠ ଭାବେ ପରିଚିତ। ଗୋଟିଏ ସ୍ଥାନରେ ଶିବ ଓ ଶକ୍ତି ପୂଜା ପାଉଛନ୍ତି। ପାହାଡ଼, ଜଙ୍ଗଲ ଓ ଝରଣା ପରି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମା ନାରାୟଣୀଙ୍କ ପୀଠ। ବର୍ଷ ସାରା ରାଜ୍ୟ ଓ ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଶୀତ ଦିନେ ଅଧିକ ଗହଳି ଲାଗେ। ଆମେ ମାଆଙ୍କ ବିଷୟରେ ବହୁତ ଶୁଣିଥିଲୁ କି ଯେ ମା ନାରାୟଣୀ ମାଆଙ୍କ ପୀଠ ମାନେ ବହୁତ ସୁନ୍ଦର, ଆଉ ଏଇଟା ପିକନିକ୍ ଏରିଆ ପାଇଁ ବହୁତ ମାନେ ପ୍ରସିଦ୍ଧ, ତ ସେଇଥିପାଇଁ ଆମେ ଏଇଠି ସବୁ ଆସିଛୁ, ସବୁ ପିଲାମାନେ ଆଉ ଟିଚର୍ସ ସମସ୍ତେ ଆସିଛୁ। ଆମ ନାରାୟଣୀ ମନ୍ଦିରର ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଭିଡ଼, ଆପଣ ନିଜେ ନିଜେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ କେମିତି ଭାବେ ବଢ଼ି ଚାଲିଛି। ଏଇଟା ଆର କାରଣ ହେଉଛି ବର୍ତ୍ତମାନ ଶୀତ ସମୟ ଚାଲିଥିବା ଯୋଗୁଁ ବର୍ଷ ଜୀବନ ବର୍ଷ ସାରାରେ ଯାହା ବି ଅନୁଭୂତି ଗୋଟେ ସରିବା ପାଇଁ ଯେଉଁ ମାନେ ଅନୁଭୂତି ସେୟାର କରିବା ପାଇଁ ନିଜର କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ନାରାୟଣୀଙ୍କ ପାଖକୁ ଆସି ନାରାୟଣୀଙ୍କ ଦର୍ଶନ କରିବା ସହିତ ପିକନିକ୍ ସ୍ପଟ ବର୍ତ୍ତମାନ କରିଚାଲୁଛନ୍ତି। ଏହି ମନ୍ଦିରକୁ ଖଲିକୋଟ ମର୍ଦରାଜ ରାଜବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ଗୋଟିଏ ପଥରରେ ନିର୍ମିତ। ପୀଠକୁ ଆସିବା ପାଇଁ ଗମନାଗମନର ସୁବିଧା ରହିଛି। ବଣଭୋଜି ପାଇଁ ବହୁ ସୁବିଧା ସହ ଗାଡ଼ି ପାର୍କିଂ, ରୋଷେଇ ସ୍ଥାନ, ପାନୀୟ ଜଳର ସୁବିଧା ରହିଛି। ଗାଧୋଇବା ପାଇଁ ଝରଣା ଜଳ ସଂଗୃହୀତ କୁଣ୍ଡ ମଧ୍ୟ ରହିଛି। ବୁଲିବା ପାଇଁ ଇକୋ ପାର୍କ, ଶୌଚାଳୟ ଓ ଜଙ୍ଗଲ ବିଭାଗର ଅତିଥି ଗୃହ ବି ରହିଛି। ପର୍ଯ୍ୟଟକମାନେ ନିଜ ସାଙ୍ଗରେ ଆସିଥିବା ଗ୍ରୁପ୍ ସହ ଅଲଗା ଅଲଗା ସ୍ଥାନରେ ରୋଷେଇ କରିବା ସହ ଭୋଜି ଭାତ କରି ନାଚ ଗୀତରେ ଉପଭୋଗ ପାଇଁ ଏହି ସ୍ଥାନ ସୁହାଇଥାଏ। ଯେଉଁଭଳିଆ ଏ ଅଞ୍ଚଳକୁ ଉନ୍ନତି କରିବା କଥା, ପର୍ଯ୍ୟଟନ ସ୍ଥଳର ଉନ୍ନତି ସେଭଳିଆ ହେଇନାହିଁ। କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁ ଆମର ଏଠି ପାର୍କିଂ ପ୍ରୋବ୍ଲେମ୍ ଆଉ ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ଲୋକମାନେ ରହିବା ଏସବୁ କିଛି ବି ପ୍ରୋବ୍ଲେମ୍ ଅଛି। ସରକାର ଟିକେ ଏ ଉପରେ ଦୃଷ୍ଟି ଦିଅନ୍ତେ ହେଲେ ଭଲ ହୁଅନ୍ତା। ଆମର ତ ପୁରୁଣା ଦୋକାନ ଏଇଠି, ଆଉ ବର୍ତ୍ତମାନ ସମୟରେ ଟିକେ ଟୁରିଷ୍ଟ ଟିକେ ପିକନିକ୍ ଗହଳି ଟିକେ ଅଧିକ ହେଉଛି, ଯାହା ହଉ ଟିକେ ଖୁସି ଲାଗୁଛି, ବ୍ୟବସାୟ ଟିକେ ଭଲ ହେଉଛି ଏଇ ସମୟଟା। ଆଉ ବାର ମାସୀ ତ ଏଇଠି ବହୁତ ସଂଖ୍ୟକ ଲୋକ ଆସୁଛନ୍ତି। ମନ୍ଦିର ଉନ୍ନତିକରଣ କେମିତି ହେଇକି ଯେମିତି 200 ଲୋକ ଏକାଠି ମନ୍ଦିରରେ ବସିପାରିବେ, କିମ୍ବା ପର୍ବ ଯେଉଁ ଆମର ଦଶହରା ପର୍ବ ହୁଏ, ଆମର ଚୈତ୍ର ମାସ ପର୍ବ ହୁଏ, ଏସବୁ ପର୍ବପର୍ବାଣି 200 ଲୋକ ଏକାଠି ଯେମିତି ଭକ୍ତମାନେ ଏକାଠି ବସିପାରିବେ। ମନ୍ଦିରରେ ଜାଗା କମ୍ ଅଛି, ତାକୁ ଜାଗାକୁ ଆଉ ଟିକେ ପ୍ରଶସ୍ତିକରଣ କରିବା ପାଇଁ ବର୍ତ୍ତମାନ ଆମର ଆସିଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଯଦି ସଠିକ୍ ଭାବରେ କାର୍ଯ୍ୟକ୍ରମଟା ହେବ ବହୁତ ଭଲ ହେବ। ବିଶେଷ ଭାବରେ ଡିସେମ୍ବର ଓ ଜାନୁଆରୀ ମାସରେ ଏହି ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଜମିଥାଏ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।